ଆନ୍ତର୍ଜାତୀୟ ଯୋଗ ଦିବସ କୁ ନେଇକରି ବହୁତ ଉତ୍ସାହିତ ଏବଂ ତାକୁ ଗ୍ରାମାଞ୍ଚଳରୁ ଆରମ୍ଭ କରିକି ସହରାଞ୍ଚଳ ଗଳିକନ୍ଦି ସବୁ ଜାଗାରେ ଯୋଗ କେମିତି ପ୍ରଚଳିତ ହବ, କେମିତି ଆହୁରି ଷ୍ଟ୍ରେଙ୍ଗଥେନ୍ ହବ ଲୋକମାନଙ୍କର ଭିତରେ, ଛୁଆରୁ ଆରମ୍ଭ କରିକି ମହିଳା ଚାଲି ପାରୁନାହାନ୍ତି ସେମାନଙ୍କୁ ମଧ୍ୟ ଯୋଗରେ ସେମାନେ କେମିତି ସବୁ ଅଣାଯିବ, ସେମାନେ ଯୋଗ କରିବେ, ଏଟା ଗୋଟେ ପାର୍ଟ ଅଫ୍ ଲାଇଫ ହେଇକି ରହିବ, ତା ପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଆମର ଖୋର୍ଦ୍ଧା ଜିଲ୍ଲାର ପ୍ରତି ବ୍ଲକ, ପ୍ରତି ୟୁନିଟ, ପ୍ରତ୍ୟେକ ଏଜୁକେସନାଲ ଇନଷ୍ଟିଚ୍ୟୁସନ, ପ୍ରତ୍ୟେକ ହେଲ୍ଥ ଇନଷ୍ଟିଚ୍ୟୁସନ, ସବୁ ପାର୍କ, ସବୁ ଜାଗାରେ ଯଦି ଦେଖିବେ ଆଜି ଗୋଟେ ମାହୋଲ ହେଇକି ଅଛି। ଆଉ ଡେଫିନେଟଲି ଏଇଟା ଗୋଟେ ଆମର ସମାଜକୁ ଗୋଟେ ଭଲ ମେସେଜ ଯାଉଛି ଯେ ସେମାନେ ଆନ୍ତର୍ଜାତୀୟ ଯୋଗ ଦିବସକୁ ଭଲରେ ପାଳନ କରିବେ ଏବଂ ଯୋଗ ମଧ୍ୟ ତାଙ୍କର ଡେଲି ରୁଟିନ୍ର ଗୋଟେ ପାର୍ଟ କରିବେ। ଆଉ ପ୍ରଶାସନ ସରକାରଙ୍କର ଆମର ସପୋର୍ଟ ମିଳୁଛି, ପ୍ରଶାସନ ସପୋର୍ଟ ମିଳୁଛି ଏବଂ ଦୂରଦର୍ଶନ ଆଉ ଆପଣମାନଙ୍କର ଯୋଉ ଦୂରଭାଷର ଯୋଉ ଆମକୁ ଗୋଟେ ସପୋର୍ଟ ମିଳିଯାଉଛି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ। ମୁଁ ଆଶା କରୁଛି ଯୋଗ ଦିବସ ଆଉ ଯୋଗ ଲୋକଙ୍କର ଜୀବନରେ ଏଇଟା ଗୋଟେ ରୁଟିନ୍ ହେଇକି ରହିବ ବୋଲିକି ଆମର। ରାଜ୍ୟସ୍ତରୀୟ ଯୋଗ ଦିବସ ଆୟୋଜିତ ହୋଇଥିଲା ରାଜଧାନୀ। ଆଜି ହେଉଛି ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ, ଆଉ ସେଥିପାଇଁ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆମର ବ୍ୟାପକ ଭାବରେ ଏ ଆନ୍ତର୍ଜାତୀୟ ଯୋଗ ଦିବସକୁ ବିଭିନ୍ନ ଜାଗାରେ ଜିଲ୍ଲା ସ୍ତରରେ, ସବ୍ ରିଜିନାଲ ସ୍ତରରେ, ମ୍ୟୁନିସିପାଲିଟି ବ୍ଲକ ସ୍ତରରେ ଏହାକୁ ବ୍ୟାପକ ଭାବରେ ଆୟୋଜନ କରାଯିବା ସହିତ ଆଜି ମୁଁ ନିଜେ ଏଇ ଆମର କଳିଙ୍ଗ ଷ୍ଟାଡ଼ିୟମର ପ୍ରିମିସେସ୍ ଭିତରେ ଆଜି ଏହାକୁ ଆମେ ଆୟୋଜନ କରିଛୁ ଏବଂ ନିଜେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛୁ। ଏଥିରେ ଆମର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରେଶ ସମେତ ମୁଖ୍ୟ ଶାସନ ସଚିବ ଏବଂ ସାଂସଦ ସହିତ ବିଧାୟକଗଣ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ପୂର୍ବତନ ବିଧାୟକମାନେ ବି ଉପସ୍ଥିତ ଅଛନ୍ତି, ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ବର୍ଗର ସମସ୍ତେ ଅଛନ୍ତି, କ୍ରୀଡ଼ାବିତ୍ମାନେ ଅଛନ୍ତି, କ୍ରୀଡ଼ା ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଆନ୍ତରିକତାର ସହିତ ଏବଂ ଅତି ସୁନ୍ଦର ଭାବରେ ଏ ଯୋଗ ଦିବସରେ ଉପସ୍ଥିତ ରହି ଯୋଗାଭ୍ୟାସ କରିଛନ୍ତି ଏବଂ ଗୋଟିଏ ଭଲ ବାର୍ତ୍ତା ଦେଇଛନ୍ତି। ନୂଆ ଓଡ଼ିଶାରେ ନୂଆ ଆଶା ଏବଂ ଉଦ୍ଦୀପନା ନେଇକରି ଏଇ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆଜି କରାଗଲା, ନିଶ୍ଚିତ ଭାବରେ ନୂଆ ଓଡ଼ିଶା ଗଠନ କରିବାରେ ଏବଂ ସୁସ୍ଥ ଓଡ଼ିଶା ଗଠନ କରିବାରେ ଇଏ ବହୁତ ବଡ଼ ଆଗାମୀ ଦିନରେ ସହାୟକ ହେବ। ମୁଁ ଆଶା କରିବି ଯେ ଏଇ ଯେଉଁ ଯୋଗ ନିଜ ଶରୀର ସୁସ୍ଥ ପାଇଁ ଏବଂ ସମାଜ ପାଇଁ ଏଇ ଯେଉଁ ଗୋଟିଏ ମୁଖ୍ୟ ବିଷୟ ହେଇକି ଆଜି ଆସିଛି, ତାକୁ ଏ ବର୍ଷ ତମାମ ଏହା କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ବ୍ୟାପକ ଭାବରେ ଜନସଚେତନତା କରାଯାଇପାରିବ, ସେଥିପାଇଁ ଆମ ସରକାର ସଚେତନ ରହିବା ସହିତ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ତଳସ୍ତରକୁ ପହଞ୍ଚାଇବେ, ଏହା ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ବିଷୟ ଆଜି ଏହା ସଫଳତା ହୋଇଥିବା କାରଣ। ଏହି ରାଜ୍ୟସ୍ତରୀୟ ଆନ୍ତର୍ଜାତିକ ଯୋଗ ଦିବସ ଉତ୍ସବରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ ଯୋଗ କେନ୍ଦ୍ରଗୁଡ଼ିକର ସାଧକ ସାଧିକାମାନେ ଯୋଗଦେଇ ଯୋଗାସନ ଓ ପ୍ରାଣାୟାମ ପ୍ରଦର୍ଶନ କରିଥିଲେ। ସର୍ବପ୍ରଥମେ ତ ଧନ୍ୟବାଦ ଜଣାଇବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଶରଣ ମାଝୀଜୀ, ଯିଏ ନିଜେ ଉପସ୍ଥିତ ରହିକି ଆଜି ଯୋଗାଭ୍ୟାସରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। କହିବାକୁ ପଡ଼ିବ ବହୁତ ମୋଟିଭେଟିଂ ଥିଲା, ବହୁତ ଏନକରେଜିଂ ଥିଲା, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିକି ଆଜି ସମସ୍ତଙ୍କୁ ଏତେ ଉତ୍ସାହିତ କରିଛନ୍ତି। ତତ୍ସହିତ ମାନ୍ୟବର ମନ୍ତ୍ରୀ ଆମ ବଡ଼ ଭାଇ ସୁରଜ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ସେ ଆୟୋଜନ କରିଛନ୍ତି ଏବଂ ସମାଜକୁ ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଭାରତବର୍ଷର ଦେନ୍ ହେଉଛି ବିଶ୍ୱକୁ ଯୋଗ, ଆଉ ଯେତେବେଳେ ଯୋଗ ବିଲୁପ୍ତ ହୋଇଯାଉଥିଲା ଯେମିତିକି ସୁରଜ ଭାଇ କହିଲେ, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରଚେଷ୍ଟା ଦ୍ୱାରା ଆଜି ମଧ୍ୟ ସାରା ବିଶ୍ୱରେ ଯୋଗ ପାଳନ ହେଉଛି ଏବଂ ଯୋଗାଭ୍ୟାସଟା କେମିତି ରେଗୁଲାର ହେବ ଆମ ସୋସାଇଟିରେ, ହେଲ୍ଥରେ ରିଫ୍ଲେକ୍ଟ କରିବ ସେଇଟା ଆମକୁ ଦେଖିବାର। ତୁମେ ତ ବିଶ୍ୱ ଯୋଗ ଦିବସରେ, ଆନ୍ତର୍ଜାତିକ ଯୋଗ ଦିବସରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଶୁଭେଚ୍ଛା। ଏବଂ ଯୋଗ ଯେ ଜିନିଷଟି, ସେ ନାଁ ହିଁ କହୁଛି ଯେ ଏଇଟା ଯୋଗ ହେବ, କୌଣସି ଜିନିଷ ବିୟୋଗ ହୁଏନି।
ଆମର କଥାରେ ଅଛି ଯେ ଯୋଗ ବୋଧେ କେବଳ ଯୋଗୀମାନେ କରନ୍ତି, କିନ୍ତୁ ନାହିଁ, ଯୋଗ ମାଧ୍ୟମରେ ଜଣେ ଭୋଗୀ ମଧ୍ୟ ଯୋଗୀ ହୋଇପାରିବେ। ଏବଂ ଆଜି ଯେତେବେଳେ ଏଇ ଯୋଗ ଦିବସକୁ ଆମେ ପାଳନ କରୁଛେ, ଗୋଟେ ସଚେତନତା ସୃଷ୍ଟି କରୁଛେ। ଏବଂ ଯୋଗର ଆମେ ବ୍ୟାୟାମ ତ କରିବା କଥା ଶାରୀରିକ ସୁସ୍ଥତା ପାଇଁ, କିନ୍ତୁ ଯୋଗରେ ଆମେ ଦୁଇଟି ଜିନିଷ ପାଉଛେ, ଶାରୀରିକ ସୁସ୍ଥତା ସହିତ ମାନସିକ ସୁସ୍ଥତା, ଶାନ୍ତି ଏବଂ ଏକାଗ୍ରତା, ଯେଉଁଟାକି ବର୍ତ୍ତମାନ ସମାଜ ପାଇଁ ନିହାତି ଆବଶ୍ୟକତା ଅଛି। କାରଣ ଏତେ ଷ୍ଟ୍ରେସ୍ର ଜୀବନଶୈଳୀରେ ମାନେ ଆମ ପୂର୍ବ ପିଢ଼ି ଯେମିତି ବଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ଦିନକୁ ଦିନ ବହୁତ ସମାଜରେ ଷ୍ଟ୍ରେସ୍ ବଢ଼ିଲାଣି, କମ୍ପିଟିସନ୍ ବଢ଼ିଲାଣି। ଏବଂ ଗୋଟେ ସୁସ୍ଥ ସମାଜ ଗଢ଼ିବାକୁ ହେଲେ ମାନସିକ ସୁସ୍ଥତା ନିହାତି ଆବଶ୍ୟକ। ସେଥିପାଇଁ ଆଜିର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କ ପାଇଁ ତ ଯୋଗ ଅଭ୍ୟାସ ନିହାତି ଦରକାର। ଏଥିରେ ତାଙ୍କର ଯେଉଁ କହନ୍ତି ଗୋଟେ ମାନସିକ ସୁସ୍ଥତା ଆସିବ, ସେମାନେ ସଚେତନ ହେବେ, ନିଜ ପ୍ରତି ସଚେତନ ହେବେ ଏବଂ ଅନ୍ୟ ପ୍ରତି ସଚେତନ ହେବେ। ତେଣୁ କୁହାଯାଇଛି ଯେ ଯୋଗ କେବଳ ନିଜେ କରିବାନି, ଆମର ସମାଜକୁ ମଧ୍ୟ ଆମେ ଯୋଗ କରିବା, କେବଳ ଯୋଗ କରିବେ ଏବଂ ଶରୀରକୁ ସୁସ୍ଥ ରଖିବେ, ଫିଟ୍ ରଖିବେ, ସମଗ୍ର ମାନବ ସମାଜ ପାଇଁ ଗୋଟେ ଆହ୍ୱାନ। ଆଜିକା ସମୟରେ ମଣିଷ ଯେଭଳି ଭାବରେ ବଞ୍ଚୁଛି, ସେ ସ୍ଟ୍ରେସ୍ ହେଉ, ବିଭିନ୍ନ ଅସୁବିଧା ହେଉ, ଲାଇଫ୍ କି ଏମିତି ସବୁ ରୋଗଠାରୁ ଆରମ୍ଭ କରିକି ମାନସିକ ଶାରୀରିକ ସବୁ ଜିନିଷ କୀଟାଣୁ ରୂପରେ ପ୍ରବେଶ କରୁଛି, ତାକୁ ବାହାର କରିବାକୁ ହେଲେ ଗୋଟିଏ ମାଧ୍ୟମ ଯୋଗ। ଏବଂ ଯୋଗ ଆମେ ଗର୍ବର ସହିତ କହିବା, ଇଏ ଆମର ପ୍ରଡ଼କ୍ଟ, ଇଏ ଭାରତରେ ଉତ୍ପତ୍ତି ହୋଇଥିଲା ଏବଂ ସାରା ବିଶ୍ୱକୁ ଏ ଛାଇ ଯାଇଛି। ବର୍ତ୍ତମାନ ଆମେମାନେ ଗର୍ବିତ ହେବା କଥା, କିନ୍ତୁ ଆମେ ଭାରତବାସୀ ମୁଁ ଭାବୁଛି ବୋଧହୁଏ କିଛି ପଛରେ ଅଛେ ଯୋଗକୁ ନେଇକରି। ନାଇଁ, ଆପଣଙ୍କୁ ଯେକୌଣସି ପ୍ରକାର ଶାରୀରିକ ଆଘାତ ଆସୁ, ମାନସିକ ଆଘାତ ଆସୁ, ଯୋଗ ହିଁ ମୁକ୍ତ କରିପାରିବ। ତେଣୁ ସମସ୍ତଙ୍କୁ ଜଣେ କଳାକାର ହିସାବରେ ମୁଁ ଆହ୍ୱାନ ଦେବି, ଅନୁରୋଧ କରିବି ଓଡ଼ିଶାବାସୀ ସମସ୍ତଙ୍କୁ, ସମସ୍ତେ ଯୋଗ କରନ୍ତୁ, ପରିବାର ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାନ୍ତୁ ଏକ ସୁସ୍ଥ ସମାଜ ଗଠନ କରିବାରେ। ଇଜ୍ ହେଲ୍ଦି ମାଇଣ୍ଡ, ତ ନିଶ୍ଚିତ ଭାବରେ ସୁସ୍ଥ ଶରୀର ପାଇଁ ଗୋଟେ ସୁସ୍ଥ ମସ୍ତିଷ୍କ ନିହାତି ଦରକାର, ତ ଯେଉଁଟାକି ଆମକୁ ଯୋଗ ପ୍ରଦାନ କରିଥାଏ। ତ ନିହାତି ଭାବରେ ମୁଁ ସମସ୍ତଙ୍କୁ ଆପିଲ୍ କରିବି ଆପଣଙ୍କ ଦ୍ୱାରା, ଆପଣଙ୍କ ମାଧ୍ୟମରେ, କି ସମସ୍ତେ ନିଶ୍ଚିତ ଭାବରେ ନିଜ ପାଇଁ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ନିଶ୍ଚିତ ଭାବରେ 10 ମିନିଟ୍ ହେଉ କି 20 ମିନିଟ୍ ହେଉ, ନିଶ୍ଚିତ ସବୁଦିନ ଯୋଗା ନିହାତି ଆବଶ୍ୟକ ଜଣେ ମଣିଷ ପାଇଁ। କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟର ପ୍ରମୁଖ ଅଙ୍ଗ ଯୋଗ, ତେଣୁ ଆୟୁଷ ମନ୍ତ୍ରଣାଳୟ ଓ ପାତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ଭୁବନେଶ୍ୱରର ନୟାପଲ୍ଲୀସ୍ଥିତ କସ୍ତୁରବା ଶିକ୍ଷାନୁଷ୍ଠାନ କ୍ରୀଡ଼ା ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି 10ମ ଆନ୍ତର୍ଜାତିକ ଯୋଗ ଦିବସ। ଏଠାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ସାଧକ ସାଧିକା ଏହି ଉତ୍ସବରେ ଯୋଗଦେଇ ଯୋଗାସନ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓଡ଼ିଶା ପାତଞ୍ଜଳି ଯୋଗପୀଠର ପ୍ରଭାରୀ ସୁଧାଂଶୁ ଅଧିକାରୀ। 2000 ଯେଉଁ 10ମ ଯୋଗ ଦିବସ ପାଳନ ଆଜି କରାଯାଉଛି, ବିଶ୍ୱ ସାରା 21 ଜୁନ୍କୁ ବିଶ୍ୱ ଯୋଗ ଦିବସ ଆକାରରେ ଘୋଷିତ କରାଯାଇଥିଲା ଏବଂ ସମସ୍ତ ବିଶ୍ୱର ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗ ହିଁ ଜୀବନ, ଯୋଗ ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ସମସ୍ତେ କରିବା ଦରକାର, ଏ ବାର୍ତ୍ତାଟାକୁ ଗ୍ରହଣ କରିକରି ଆଜି ବିଶ୍ୱ ସାରା 21 ଜୁନ୍କୁ ଯୋଗ ଦିବସ ଆକାରରେ ପାଳନ କରୁଛନ୍ତି। ଯୋଗ ଯିଏ କରନ୍ତି ତାଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଆକାରରେ ଠିକ୍ ରହେ ଏବଂ ତାଙ୍କ କୌଣସି ପ୍ରକାର ସ୍ୱାସ୍ଥ୍ୟର ଅସୁବିଧା ହୁଏ ନାହିଁ। ଆଜି ଯେଉଁ ଉଦ୍ଦେଶ୍ୟକୁ ନେଇକରି ମାନ୍ୟ ପ୍ରଧାନମନ୍ତ୍ରୀ ଯୋଗ ସମସ୍ତଙ୍କୁ କରିବା ପାଇଁ ତାଙ୍କ ସ୍କୁଲ କରିକୁଲମ୍ରେ ଏବଂ ଲୋକଙ୍କର ଜୀବନରେ ତାକୁ କରିବା ପାଇଁ ଇନକ୍ଲୁଡ଼ କରିଛନ୍ତି, ତାଦ୍ୱାରା ଗୋଟେ ବାର୍ତ୍ତା ସ୍ପଷ୍ଟ ଯାଉଛି, ସମସ୍ତଙ୍କ ସ୍ୱାସ୍ଥ୍ୟର ଚିନ୍ତା ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ଚାହୁଁଛନ୍ତି ଗୋଟେ ସ୍ୱାସ୍ଥ୍ୟ ସମାଜ ଯଦି ରହିବ ତ ସମସ୍ତଙ୍କ ସ୍ୱାସ୍ଥ୍ୟର ସମସ୍ୟାର ସମାଧାନ ଯୋଗ ସନିଖ ବ୍ୟାଖ୍ୟା କରିଥାଏ। ଆଜି ଆମେ ଆମ ସ୍କୁଲରେ ଇଣ୍ଟରନ୍ୟାସନାଲ ୟୋଗା ଡେ ଅବଜର୍ଭ କରୁଛୁ। ଇଣ୍ଟରନ୍ୟାସନାଲ ୟୋଗା ଡେ 2024 ଥିମ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତି ୟୋଗା ଫର୍ ସେଲ୍ଫ ଆଣ୍ଡ ସୋସାଇଟି।
कोविड टाइम पर पिला भितर एत चेंजेस देखीछु कि कनसनट्रेसन लेवल बहुत कमी जाइला तो से आम आरंभ रु स्कूल ही आम पाठ्यक्रम ही आम योगा इंट्रोड्यूस करूँ एक्स्ट्रा करिकुलर एक्टिविटी सागर जोटा कि पिला रेगुलरली योगा करूँ ईच डे एटलिस्ट 5 मिनिट्स क्लास पाठ स्टार्ट हवा आरंभ हवा आगुरी मेडिटेशन करूँ एंड ईच डे से किसी ना कि योगा पोश्चर्स आम योगा टीचर शिखाऊँच जहाद्वारा कि पिलांकर एकाग्रता बहुत मात्रा रे वृद्धि पाई आम जब कोविड रु कंपेयर करुच्छू एवं पिलांकर स्टेटस पिलांकर एकाग्रता बहुत वृद्धि पाई आमती एथर थीम अच्छी योगा फॉर सेल्फ एंड सोसाइटी एटा योगा खाली निजपाई नुहे आम सोसाइटी भी योगा दरकार कहीं आजिकल जो थिंकिंग आसूँ लोक मध्य जदि आम आम निजर आयत्त को कंट्रोल करके रखिपर देन से आम योगाटा निहाती दरकार स्पेसीफिकली पिला आजिकल पिला कनसनट्रेसन बहुत कम जदि से योगा निज लाइफ सबुदिन कि 5 मिनिट भी से पाठ पढ़ार एकाग्रता खाली पाठ पढ़ा नुहे सब कम सब क्षेत्र में एकाग्रता सृष्टि कर बिंग अ प्रिंसिपल ऑफ स्कूल पिला एज अ पेरेंट भी मु सब पिला अनुरोध करी एटलिस्ट लाइफ डेली रुटीन 5 मिनिट हो सेमाने मेडिटेशन करूँ जो पाठ पढ़ा नुहे कनसनट्रेसन लेवल खेल रहा बहुत हेल्प कर धन्यवाद। जोगर विभिन्न मार्ग संपर्क भगवत गीतारे विस्तृत वर्णना रही संस्कृत जूज धातु जोगर उत्पत्ति जहार अर्थ जोड़ीबा अर्थात शरीर मन एवं आत्मा को गोटे सूत्र रे जोड़ीबा। मु अन्वेषा पंडा मु अष्टम श्रेणी ख विभाग छात्री मु वेंकटेश्वर इंग्लिश मीडियम स्कूल मु एक छात्री अटे। योगा कले आमको शांति मिलता है आम प्रतिदिन एत सब कम करते तो आम थकी जाइ आम सदा बेले ये टेनसन योड़मा दुनिया आम सब व्यस्त था कितु जोबले आम योगा टे मेडिटेशन करूँ 2 मिनट हो कि 1 मिनट हो ताले आमको शांति मिलता है आम स्कूल आम सदा बेले आम योगा करूँ आम सब बेले आम गोटे पीरियड योगा थाए आम जो पाठ पढ़ा भी स्टार्ट करने जाऊ ता पूर्व गोटे मिनट आम मेडिटेशन करता ताहले आमको मन पाठ पढ़ा आहुरी ध्यान मिलता है आम स्थिरता बढ़े ताहले मु भी सजेस्ट करछु आपनको सदा बेले गोटे मिनट हो कि 2 मिनट हो सदा बेले आपन सखाळ किंबा संध्या रे जेते बेले भी आपन फ्री रे अछंती सेते बेले आपन गोटे मिनट पई किंबा 2 मिनट पई मेडिटेशन करंतु ताहले आपनको शांति मिलिबो। साधारण भरिबा ओ श्वास नेबारे जटिल प्रक्रिया को आपणीबा। मु होछि राजदीप वेंकटेश्वर स्कूल रे पढ़ुवा षष्ठ श्रेणी छात्र। योगा आम माइंड को बहुत पीस दिए आते आमको फिजिकल फिट भी रखे। योगा योगा तुम यदि करले आम देह फिट भी रुहे मेंटली स्ट्रांग रुहे से आमको योगा करा दरकार जिते कि फ्री टाइम मिले तो आमको योगा करा दरकार। आज आम स्कूल योगा है आमको बहुत मजा आसला करके आमको बहुत पीस भी लगुच आज एत पीस लगुच कि काली एमते लागुथला आज सेमते लागुनी आज बहुत पीस लागुची आ सब लोगों को मोर निवेदन कि आपन जेते बेले भी फ्री टाइम मिलो टिके योगा करिया ट्राई करिवे किछि नॉर्मली आसन भी आपन करि परिवे कि मेडिटेशन भी करि परिवे सेडर हमको माइंड को पीस मिले आ आगो किछि करिया पई शक्ति मिले जोटा कि हम करि पारु। आज अवसर रे मु एतिक पिला मन को कहिबा को चाहूची आमे प्रतिदिन सखा उठी प्रथमे भगवान को प्रार्थना करवा उचित एवं आमर पितामाता को प्रणाम करवा उचित किंतु आजिकल देखा जाऊँ पिला माने प्रथमे उठिक आग मोबाइल देखुंत नले टीवी एनी टाइप ऑफ स्क्रीन टाइमिंग सेटा को आमको जदि कमे परिबा ताहले आमो पई आ पिला मानको पई भी बहुत भलो हबो सेटा आमर आखी आमर मस्तिष्क उपरे बहुत प्रभाव पकाउची। आमे मोबाइल देखिवा छाड़ी टीवी देखिवा छाड़ी सखा जदि आमे प्रतिदिन 10 रु 15 मिनिट आमे योग करिपरिबा सेटा आमो शरीर प्रति बहुत हितकर। योग द्वारा उभय शरीर ओ मन सुस्थ रही थाए एहा जणे व्यक्तिर दिनचर्या को सुंदर करिथाए परमात्मांक सह आत्मा को जोड़िबार सहज मार्ग हेउची योग। एहा कोनोसी धर्मीय भावावेग नुहे बरंग एहा एक चिरंतन स्वास्थ्य विज्ञान वैज्ञानिक दृष्टिकोण रु विचार कले परिवर्तनशील दुनिया रे समय सह ताल देई सुस्थ रहिबार सूक्ष्म प्रक्रिया हेउची योग। जे आपण माने जदि
ସକାଳୁ ଉଠି ପ୍ରତ୍ୟେକ ଦିନ ଆପଣମାନଙ୍କ ପିଲାମାନଙ୍କ ସହିତ ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି କିଛି ଯୋଗ କରିବେ, ପ୍ରାଣାୟାମ କରିବେ, ଧ୍ୟାନ କରିବେ, ତାହେଲେ ଆମର ମାନସିକ ଶକ୍ତିର ବିକାଶ ହେବା ସହିତ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହେବ, ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଆମେ ସାମାଜିକ ବ୍ୟବହାରରେ ଆମର କଥାବାର୍ତ୍ତା ଚାଲିଚଳନରେ ସବୁ ପ୍ରକାର ଡେଭଲପମେଣ୍ଟ ହେବା ବ୍ୟତୀତ ଆମେ ବିଶ୍ୱ ଶାନ୍ତିର ସ୍ୱପ୍ନ ଦେଖିପାରିବା। ନିୟମିତ ଯୋଗଭ୍ୟାସ ଜୀବନକୁ ସରସ ସୁନ୍ଦର କରେ, ଦୂରାରୋଗ୍ୟ ବ୍ୟାଧିଗୁଡ଼ିକଠାରୁ ଦୂରେଇ ରଖେ, ବାର୍ଦ୍ଧକ୍ୟ ଜନିତ ରୋଗ ବେମାରୀ କବଳରୁ ମୁକ୍ତି ଦେଇଥାଏ। ସେଥିପାଇଁ ଆଜିର ସମାଜରେ ପ୍ରତି ମଣିଷ ପାଇଁ ଯୋଗାଭ୍ୟାସ ଅପରିହାର୍ଯ୍ୟ। ଆସନ୍ତୁ ନିୟମିତ ଯୋଗାଭ୍ୟାସ କରିବା, ନିଜେ ସୁସ୍ଥ ସବଳ ରହି ସୁନ୍ଦର ସମାଜ ଗଠନରେ ସହଯୋଗ କରିବା।